ପିଲାମାନେ ଆଜି ଆମେ ଜାଣିବା ଜଣେ ଦୟାଳୁ ଅଟୋବାଲାଙ୍କ ବିଷୟରେ। ତାଙ୍କ ନାଁ ହେଲା ଅଟୋବାଲା ବିଜୁ। କଟକ ସହରରେ ବିଜୁ ନାମକ ଜଣେ ଅଟୋବାଲା ଥିଲେ। ସକାଳୁ ଘରୁ ବାହାରି ଯାଆନ୍ତି, ସନ୍ଧ୍ୟାବେଳକୁ ଫେରିବା ପର୍ଯ୍ୟନ୍ତ ସେ ବିଭିନ୍ନ ଲୋକଙ୍କୁ ଅଟୋରେ ଯାତ୍ରା କରାଉଥିଲେ। ଟଙ୍କା ଅଧିକ ନଥିଲା, କିନ୍ତୁ ହୃଦୟଟା ବହୁତ ବଡ଼ ଥିଲା। ଦିନେ ଗାଡ଼ିରେ ଜଣେ ବୃଦ୍ଧା ମା ଚଢ଼ିଲେ। ସେ କହିଲେ, ପୁଅ ମୋ ପାଖରେ ଟଙ୍କା ନାହିଁ ରେ, ଟିକେ ହସ୍ପିଟାଲକୁ ନେଇପାରିବୁ କି? ବିଜୁ କିଛି ନ ଭାବି କହିଲେ, ମା ଆପଣଙ୍କୁ ମୋର ମା ଭଳିଆ ମୁଁ ଭାବେ, ଚାଲନ୍ତୁ ମୁଁ ନେଇଯିବି। ତାପରେ ସେ ବୃଦ୍ଧାଙ୍କୁ ମାଗଣାରେ ହସ୍ପିଟାଲରେ ନେଇ ଛାଡ଼ିଦେଲେ। ଇଏ ତ ଗଲା ଦିନକର କଥା। ଆଉ ଦିନେ କିଛି କଲେଜର ଛାତ୍ରଛାତ୍ରୀମାନେ ଅଟୋରୁ ଓହ୍ଲାଇ ବିଜୁଙ୍କୁ କିଛି ଟଙ୍କା କମ୍ ଦେଲେ। ବିଜୁ ହସି ହସି କହିଲେ, ଆରେ ତମେମାନେ ଦିନେ ପୁଣି ବଡ଼ ହେବ, ଚାକିରି କରିବ, ମୋତେ ସେତେବେଳେ ତମେମାନେ ମନେ ପକାଇବ। ଆଜି ଯାଅ, ଟଙ୍କାର ଚିନ୍ତା କରିବା ଦରକାର ନାହିଁ। ବିଜୁଙ୍କର ଏହି ଦୟାଳୁ ସ୍ୱଭାବ ଦେଖି ସହରରେ ତାଙ୍କୁ ସମସ୍ତେ ଦୟାଳୁ ଅଟୋବାଲା ବୋଲି ଡାକୁଥାନ୍ତି। ଦୟାଳୁ ଅଟୋବାଲା ବିଜୁ। କିନ୍ତୁ ତାଙ୍କର ଜୀବନ ବହୁତ କଷ୍ଟ ଥିଲା। ଘରେ ବୁଢ଼ୀ ମା, ପଢ଼ୁଥିବା ଛୋଟ ପୁଅ, ସେମାନଙ୍କ ପାଇଁ ବିଜୁ ଦିନ ରାତି ପରିଶ୍ରମ କରୁଥିଲେ। ଦିନକର କଥା, ଦିନେ ସନ୍ଧ୍ୟାରେ ବିଜୁଙ୍କୁ ସହରର ଜଣେ ବଡ଼ ବ୍ୟବସାୟୀ ଡାକିଲେ। କହିଲେ, ବିଜୁ ତୁମେ ମୋର ମାଆଙ୍କୁ ସେଦିନ ମାଗଣାରେ ହସ୍ପିଟାଲକୁ ନେଇଯାଇଥିଲ, ମୁଁ ତୁମ ପାଖରେ ଖୁବ୍ କୃତଜ୍ଞ। ଆଉ ସେଇ କୃତଜ୍ଞତାରେ ମୁଁ ତୁମର ପୁଅର ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବି। ବାସ୍, ତାପରେ ବିଜୁଙ୍କ ଆଖିରେ ଲୁହ ଆସିଗଲା। ସେ ମନେ ମନେ ଭାବୁଥାନ୍ତି, ସତ୍କର୍ମ କେବେ ବ୍ୟର୍ଥ ଯାଏ ନାହିଁ। ମନୁଷ୍ୟର ସହାୟତା ଶେଷରେ ନିଜ ପାଖକୁ ସତ୍କର୍ମ ଦ୍ୱାରା ଫେରିଆସେ।